ଆପଣ ଜାଣନ୍ତି କି ଭଗବାନ ଶ୍ରୀକୃଷ୍ଣ ନିଜ ମୁକୁଟରେ ମୟୂର ପକ୍ଷ କାହିଁକି ଧାରଣ କରନ୍ତି? ଏହା ପଛର ଘଟଣାଟି ତ୍ରେତୟା ଯୁଗ ସହିତ ସମ୍ବନ୍ଧ ରହିଛି। ଏହାର କୌଣସି ପ୍ରତ୍ୟକ୍ଷ ପ୍ରମାଣ ତ ନାହିଁ, କିନ୍ତୁ ଲୋକକଥା ଅନୁସାରେ ବନବାସ ସମୟରେ ମାତା ସୀତାଙ୍କୁ ବହୁତ ଶୋଷ ହେଲା। ଭଗବାନ ରାମ ଚାରିଆଡ଼କୁ ଦେଖିବାରୁ ତାଙ୍କୁ ଦୂର ଦୂର ପର୍ଯ୍ୟନ୍ତ କେବଳ ଜଙ୍ଗଲ ହିଁ ଦେଖାଗଲା। ଏହାପରେ ସେ ଜଙ୍ଗଲ ଦେବୀଙ୍କୁ ପ୍ରାର୍ଥନା କରି କହିଲେ, ହେ ବନଦେବୀ, ଯେଉଁଠାରେ ପାଣି ଅଛି ସେହି ସ୍ଥାନକୁ ଆମକୁ ରାସ୍ତା ଦେଖାନ୍ତୁ। ଏହି ସମୟରେ ଏକ ମୟୂର ରାମଚନ୍ଦ୍ରଙ୍କ ସାମ୍ନାକୁ ଆସିଲା ଓ କହିଲା, ହେ ପ୍ରଭୁ, ଜଳାଶୟ ତ ପାଖରେ ଅଛି, କିନ୍ତୁ ଆପଣ ରାସ୍ତା ଭୁଲି ଯାଇପାରନ୍ତି। ମୟୂର ରାମଚନ୍ଦ୍ରଙ୍କୁ କହିଲା, ମୁଁ ଉଡ଼ି ଉଡ଼ି ଯିବି ଏବଂ ରାସ୍ତାରେ ମୋର ଗୋଟିଏ ଗୋଟିଏ ପକ୍ଷ ଛାଡ଼ିଯିବି, ଯାହା ସହାୟତାରେ ଆପଣ ଜଳାଶୟ ନିକଟକୁ ଯାଇପାରିବେ। କିନ୍ତୁ ଏହା କୁହାଯାଏ କି ମୟୂରର ପକ୍ଷ କୌଣସି ବିଶେଷ ଋତୁରେ ଝଡ଼ିଥାଏ। ଯଦି ମୟୂର ବାଧ୍ୟ ହୋଇ ନିଜର ପକ୍ଷ ଝଡ଼ିଥାଏ, ତେବେ ତାର ମୃତ୍ୟୁ ହୋଇଯାଏ। ଭଗବାନ ରାମଙ୍କୁ ରାସ୍ତା ଦେଖାଇଥିବା ମୟୂର ସହିତ ବି ଏପରି ହୋଇଥିଲା। ଜଳାଶୟ ପର୍ଯ୍ୟନ୍ତ ପହଞ୍ଚିବା ପରେ ସେହି ମୟୂରର ମୃତ୍ୟୁ ହୋଇଗଲା। ଭଗବାନ ରାମ ସେହି ମୟୂରକୁ କଥା ଦେଇଥିଲେ, ମୋ ପାଇଁ ତୁମେ ଯେଉଁ ନିଜ ଜୀବନକୁ ତ୍ୟାଗ କରିଛ, ପରବର୍ତ୍ତୀ ଜୀବନରେ ମୁଁ ତୁମର ଏହି ଛାଡ଼ିଯାଇଥିବା ପକ୍ଷଗୁଡ଼ିକୁ ମୁଁ ନିଜ ମସ୍ତକରେ ଧାରଣ କରିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।